ଅଭିଯୁକ୍ତ କିଏ କିଏ ଶାସକ ଦଳ ଚାହୁଁନାହିଁ ତାକୁ ତଦନ୍ତ କରିବା ପାଇଁ ପ୍ରମାଣ କରିବା ପାଇଁ, ଫଟୋ ଯାହାର ବାହାରିଲା ନାଁ ଯାହାର ବାହାରିଲା ଏଇଟା ତ ଆମେ କହିପାରିବାନି, କେବଳ ଯେଉଁ ଯେଉଁ ନାଁ ଲୋକଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି, ଯେଉଁ ଯେଉଁ ଲୋକଙ୍କ ନାଁରେ କିଛି ପ୍ରମାଣ ରହିଛି, ଏବଂ ଏବେ ଯେଉଁ କଥା କୁହାଗଲା ଯେ ଯାହା ନାଁ ବି ତାଲିକା କରିଛନ୍ତି ସେମାନେ ଦାଗି ନୁହଁ କି, ତାଙ୍କ ନାଁରେ ଅଭିଯୋଗ ନାହିଁ କି, ଯଦି 70 ବିଧାୟକ କଥା କୁହାଯାଉଛି, ଆହୁରି ନେତା ଏବଂ ଅଫିସରଙ୍କ କଥା କୁହାଯାଉଛି, ତାହେଲେ କେଉଁମାନେ ଦୋଷ ମୁକ୍ତ ଦାଗି ନୁହଁ, ଇଏ କଥା ହେଉଛି ପ୍ରଶ୍ନବାଚୀ। ଜଣଙ୍କ ନାଁ ନ ରଖିଲେ ସେଇଟା ବଡ଼ କଥା ନୁହେଁ, ନଗଦରେ ଜଣଙ୍କ ନାଁ ଅଛି ତା ନାଁ ରଖିବିନି, ଆଉ ଯାହା ଯାହା ନାଁ ରଖାହେଇଛି ସେମାନେ ବି ତ ଅଛନ୍ତି, ବାକି ଯାହା ଯାହା ନାଁରେ ଫଟୋ ଆସିଗଲା ତାଙ୍କୁ ଆମେ ବର୍ତ୍ତମାନ ଦାଗି କେବଳ କହିପାରିବା ଏମିତି ନୁହେଁ। ଯେଉଁ ଯେଉଁ ମାନଙ୍କର ପ୍ରାମାଣିକତା କିଛି ରହୁଛି ସେ ତଦନ୍ତ କାହିଁକି କରୁନାହାନ୍ତି, ସରକାର ତଦନ୍ତ ପାଇଁ ଚୁପ୍ କାହିଁ ରହୁଛନ୍ତି, କାହିଁକି ଆଗକୁ ଗୋଟେ ଷ୍ଟେପ୍ ଯାଉନାହାନ୍ତି। କାଲି ତ ଦାମ ବାବୁ ଦାବି କଲେ, କହିଲେ ଯଦି ସରକାରୀ ଦଳର ସମସ୍ତଙ୍କ ନାଁ ଆସୁଛି ଥରେ ଖୋଲାସା ହେଇଯାଉ, କିଏ କିଏ ସେଥିରେ ଡୁବନ ଦେଇଛନ୍ତି, ଏଇଟା ତ ସରକାର ମାନିବା ଉଚିତ ମୋ ମତ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନ ଧାମନଗରରେ ଗତ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ 19 ବିଜୟ ଅଛି, କେବେ ଆମେ ହାରିଛୁ କେବେ ଜିତିଛୁ ଅଳ୍ପ ମାର୍ଜିନରେ ଏପଟ ସେପଟ ହେଇଛି। ମନମୋହନ ସାମଲଙ୍କଠୁ ଆରମ୍ଭ କରି ବିଷ୍ଣୁ ସେଟ୍ଟିଙ୍କ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ପୁରା ସମୟ ଥିଲେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇକରି, ଆମ ପ୍ରତିବାଦୀଙ୍କର ସ୍ଥାୟୀ ନେତୃତ୍ୱ ସେଠି ନଥିଲେ କି ନାହାନ୍ତି, କେହି ଲଗାତାର ଭାବରେ ସେଠି ନେତା ହେଇପାରି ନାହାନ୍ତି, ତେଣୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିର ସଂଗଠନ ହେଉଛି ବିଷ୍ଣୁ ସେଟ୍ଟିଙ୍କର ପୁଅ ସିଧାସଳଖ, ଦେଖାଦେଇଛି ତାଙ୍କ ପୁତୁରା ଯେହେତୁ ଠିଆ ହଉଛନ୍ତି, ବିଷ୍ଣୁ ସେଟ୍ଟିଙ୍କ ପୁଅ ବି ଠିଆ ହଉଛନ୍ତି, ତାଙ୍କ ପୁତୁରା ବି ଠିଆ ହଉଛନ୍ତି, ଗୋଟେ ପାରିବାରିକ କଳହ ବିଜେପି ପାଇଁ, ଏଇଟା ଗୋଟେ ପାରିବାରିକ ଦଳ ନୁହେଁ ଯେ ପରିବାରର ମୁଲାୟମ ସିଂ ପରିବାର ଭଳିଆ କୌଣସି ପ୍ରଭାବ ପକେଇଦେବ, ଏଇଟା ହଉଛି ଗୋଟେ କ୍ୟାଡର ବେଷ୍ଟ ପାର୍ଟି, ଏବଂ ସେହି ଅନୁସାରେ ଭାରତୀୟ ଜନତା ପାର୍ଟିର ତ ଭୋଟ ମାଇନସ ହବ ନା, କିଛି ହବନି, କ୍ୟାଡର ବେଷ୍ଟ ପାର୍ଟିର ଭୋଟ କୁଆଡେ କିଛି ଯିବନି, ପରିବାରବାଦ କି ବ୍ୟକ୍ତିବାଦ ପାର୍ଟି ହେଇଥିଲେ କିଛି ଏପଟ ସେପଟ ହବ, ମତେ ଲାଗୁନି ସେମିତି। ଯଦି ମୁଁ କିଏ କାହାର ରିଲେଟିଭ କହିବି ଗୋଟେ ଦାବି କରିଦେବି, ଅତୀତରେ ଅନେକ ଉଦାହରଣ ଅଛି, ଆପଣ ଢେଙ୍କାନାଳରେ ବି ହେଇଥିଲା ଦେଖିଛନ୍ତି, ସେମିତି କିଛି ହୁଏନି, ଦଳ ସଂଗଠନ ଯୁଆଡେ ବଢୁଛି ଆଡେ। ରାଜୁ ଦାସଙ୍କ ବିଦ୍ରୋହୀ ପାର୍ଟି ତରଫରୁ ବିଜେପି କେତେ ଫାଇଦା ପାଇବ? ଶୁଣନ୍ତୁ, ରାଜୁ ଦାସଙ୍କ ବିଦ୍ରୋହୀ ପାର୍ଟି ତରଫରୁ ଫାଇଦା ନବା ଯୋଜନାରେ ଭାରତୀୟ ଜନତା ପାର୍ଟି ନାହିଁ। ଭାରତୀୟ ଜନତା ପାର୍ଟି ନିଜସ୍ୱ ସଂଗଠନ ଆଧାରରେ ଲୋକମାନଙ୍କର ସଦିଚ୍ଛା ଶୁଭେଚ୍ଛା ଆଧାରରେ ଭୋଟ ଲଢ଼ିବାକୁ ଯାଉଛି, ଏବଂ ବିଜୁ ଜନତା ଆଉ 2 ଦିନ ପରେ ଆମେ ପୁଣି ମାନେ ଏ କଥା ଆଲୋଚନା କଲେ ଭଲ ହବ, ସବୁ ଯୋଉ ସ୍କ୍ରୁଟିନି ଆଉ ଉଡ୍ରେଲ ସରିଲା ପରେ କଥା ହେଲେ ଭଲ ହବ ସେ ବିଷୟରେ। ବିରୋଧୀ ହିସାବରେ ପାଇବା ଫାଇଦା ପାଇଲେ ଆମେ ତାକୁ ଚାରିଦେବା କି?